ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଗୀତ ପ୍ରଥମେ ଦେଖିବା ପାଇଁ। ଜୟ ମାତା ଦି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ ନାମର ବ୍ୟକ୍ତିମାନଙ୍କର 2018 କେମିତି କଟିବ। ଆସନ୍ତୁ ଜାଣିବା। ଯଦି ଆପଣଙ୍କ ନାମର ଷ୍ଟାର୍ଟିଂ ଏରୁ ହୋଇଛି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ନାମ ବ୍ୟକ୍ତିମାନଙ୍କର ଏହି ବର୍ଷ ମାନେ 2018ରେ ଦରମା ବଢ଼ିବାର ଆଶା ଅଛି। ଯଦି ଆପଣ ଜବ୍ କରୁଛନ୍ତି, ତ ଜବ୍ କାମରେ ଆପଣଙ୍କୁ ଦୂରକୁ ଯାତ୍ରା କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଫାଇଦା ହିଁ ଫାଇଦା ହେବ। ଯଦି ଆପଣ ଗୋଟେ ବିଜନେସମ୍ୟାନ୍ ଅଟନ୍ତି, ତ ଆପଣଙ୍କର ବିଜନେସରେ ବହୁତ ପ୍ରଫିଟ୍ ହେବାର ଆଶଙ୍କା ଅଛି, କିନ୍ତୁ ସେହି ବିଷୟରେ ସଠିକ୍ ଜ୍ଞାନ ଥିବା ଦରକାର। 2000 ଅକ୍ଟୋବରରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ। 2018ର ଭବିଷ୍ୟବାଣୀ ଅନୁଯାୟୀ ପ୍ରେମ କରୁଥିବା ଲୋକମାନେ ପ୍ରେମରେ ସଫଳ ପାଇପାରିବେ। 2018ରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବୁଝାଶୁଣା ଠିକ୍ ହେବା ଦରକାର। ଏ ନାମର ବ୍ୟକ୍ତି ଓ ମହିଳାମାନେ ପରସ୍ପର ଭିତରେ ଟାଇମ୍ ଦେବା ଦରକାର। ଏ ନାମକ ବ୍ୟକ୍ତିଙ୍କର 2018ରେ ଆର୍ଥିକ ଅବସ୍ଥା ଟିକେ ଭଲ ରହିବ। ଯଦି ଆପଣଙ୍କୁ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ଧନୀ ହେବାକୁ କେହି ଅଟକାଇ ପାରିବେ ନାହିଁ, କାରଣ ଆପଣଙ୍କ ପାଖରେ ସେହି କ୍ଷମତା ରହିଛି। ଏହି 2018ରେ ଉଧାରୀ ଟଙ୍କା ଆପଣ ଫେରି ପାଇବେ। ଏବେ କଥା ହେବା କ୍ୟାରିୟର ବିଷୟରେ। ଏ ନାମ ବ୍ୟକ୍ତିଙ୍କର ଚାକିରି ପାଇବାର ଆଶଙ୍କା 80ରୁ 90% ରହିଛି। 2018ରେ ଆପଣଙ୍କର ପ୍ରେମିକ ବା ପ୍ରେମିକାର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସେସ୍ ରହିଛି। ଏହି 2018ରେ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଖରାପ ସମୟ ମଧ୍ୟ ହୋଇଥାଏ। ଏହି ବର୍ଷ ବହୁତ ଝଗଡ଼ା ହେବାର ମଧ୍ୟ ଆଶଙ୍କା ରହିଥାଏ। ତାହେଲେ ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ପ୍ରେମରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଯେତେବେଳେ ଆପଣ ଫୋନରେ କଥା ହେଉଛନ୍ତି, ତାହେଲେ ଦେଖି ଚାହିଁ କଥା ହୁଅନ୍ତୁ। ଏମିତି କିଛି କଥା କୁହନ୍ତୁ ନାହିଁ ଯାହା ମନକୁ କଷ୍ଟ ଦେବ। ଯଦି ଆପଣ 2018ରେ ପ୍ରେମ ବିବାହ କରିବାକୁ ଯାଉଛନ୍ତି, ତାହେଲେ କୁଣ୍ଡଳୀ ମିଶାଇ ନିଅନ୍ତୁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ତ 2018 ଆପଣଙ୍କ ପାଇଁ ସବୁଠୁ ଭଲ ସମୟ। ଫ୍ରେଣ୍ଡସ୍, ଭଗବାନଙ୍କ ଠାରେ ଏତିକି ହିଁ ପ୍ରାର୍ଥନା କରୁଛି, ଏ ନାମ ବ୍ୟକ୍ତିଙ୍କର 2018 ଖୁବ୍ ଭଲରେ ଯାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବି ନାମ ବ୍ୟକ୍ତିଙ୍କ ଭବିଷ୍ୟବାଣୀକୁ ନେଇ। Thank you friends.